ରବିବାର ପୂର୍ବାହ୍ନରେ କଟକ ମହାନଦୀ ବିହାରସ୍ଥ ମହାନଦୀ ଭବନରେ ଗାଳ୍ପିକା ସସ୍ମିତା ମହାନ୍ତିଙ୍କ ପ୍ରଥମ ଗଳ୍ପ ସଂକଳନ କଥା କୋଲାସର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ପ୍ରଖ୍ୟାତ କଥାଶିଳ୍ପୀ ଡକ୍ଟର ରାମଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଗଳ୍ପ ସାହିତ୍ୟର ଧାରାରେ ସସ୍ମିତାଙ୍କ ଯୋଗଦାନ ଅତ୍ୟନ୍ତ ଉତ୍ସାହପ୍ରଦ ବୋଲି ଅବତାରଣା କରିଥିଲେ। ସଂକଳନ ଅନ୍ତର୍ଗତ କେତୋଟି ଗଳ୍ପ ସମ୍ପର୍କରେ ଆଲୋଚନା କରି ଲେଖିକାଙ୍କ ସାରସ୍ୱତ ଦୃଷ୍ଟିକୋଣକୁ ଡକ୍ଟର ବେହେରା ଉଚ୍ଚ ପ୍ରଶଂସା କରିଥିଲେ। ଏହି ସଭାରେ ଅଧ୍ୟକ୍ଷତା କରି ସାହିତ୍ୟିକ ଡକ୍ଟର ଗୋବିନ୍ଦ ଭୂୟାଁ ସସ୍ମିତାଙ୍କ ଗଳ୍ପରେ ବ୍ୟକ୍ତି ଜୀବନ ଓ ସମାଜ ଜୀବନ ପାଇଁ ଗଭୀର ସନ୍ଦେଶ ଓ ସମ୍ବେଦନା ରହିଛି ବୋଲି ଉଲ୍ଲେଖ କରିଥିଲେ। ଲେଖକମାନେ ସମାଜ ଓ ରାଷ୍ଟ୍ର ପାଇଁ ଜାଗ୍ରତ ପ୍ରହରୀର ଭୂମିକା ନିର୍ବାହ କରିବାକୁ ଡକ୍ଟର ଭୂୟାଁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବିଶିଷ୍ଟ ସାହିତ୍ୟ ସମୀକ୍ଷକ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ ସସ୍ମିତାଙ୍କ ଗଳ୍ପଗୁଡ଼ିକର ବିଭିନ୍ନ ମହତ୍ତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ସୁଲେଖିକା ଡକ୍ଟର ହିରଣ୍ମୟୀ ମିଶ୍ର ଗଳ୍ପଗୁଡ଼ିକର ସମୀକ୍ଷା କରିବା ସହିତ ଗାଳ୍ପିକାଙ୍କ ପ୍ରତ୍ୟେକ ଗଳ୍ପ ବଳିଷ୍ଠ ବାର୍ତ୍ତା ବହନ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସସ୍ମିତା ମହାନ୍ତି ନିଜ ସୃଷ୍ଟି ସମ୍ପର୍କରେ ଲେଖକୀୟ ଅଭିବ୍ୟକ୍ତି ପ୍ରଦାନ କରିଥିଲେ। କୁନିଲତା ତ୍ରିପାଠୀ ଶ୍ଳୋକ ପାଠ କରିଥିବା ବେଳେ ମିତା ପଟ୍ଟନାୟକ ପ୍ରାରମ୍ଭିକ ସୂଚନା ଓ ସ୍ୱାଗତ ଭାଷଣ ଦେଇଥିଲେ। ଶ୍ରଦ୍ଧାସମ୍ପନ୍ନ ପୁସ୍ତକର ପୃଷ୍ଠଭୂମିକୁ ନେଇ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ମାନ୍ମୟୀ ଦାସରଥ ଶର୍ମିଷ୍ଠା ମହାପାତ୍ର ଓ ଶ୍ୱେତପଦ୍ମା ପାଢ଼ୀ ଗାଳ୍ପିକାଙ୍କ ଗଳ୍ପ ସମ୍ପର୍କରେ ସଂକ୍ଷିପ୍ତ ଆଲୋଚନା କରିଥିଲେ। ମୋବାଇଲରେ କୋରାପୁଟରୁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଗଞ୍ଜାମରୁ ପ୍ରଭାତୀ ମଞ୍ଜୁରୀ ବେହେରା, ଏହିପରି ଅନେକ ବନ୍ଧୁ ଓ ସାହିତ୍ୟିକା ପଠାଇଥିବା ଶୁଭେଚ୍ଛା ବାର୍ତ୍ତାକୁ ପାଠ କରିଥିଲେ ସଂଯୋଜିକା ମିତା ପଟ୍ଟନାୟକ। ପୁସ୍ତକ ପ୍ରକାଶକ ବିଦ୍ୟାପୁରୀ ପକ୍ଷରୁ ଜୀବାନନ୍ଦ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସଭାରେ ଇଞ୍ଜିନିୟର ବରଦା ପ୍ରସାଦ ଦାସ, ବନ୍ଦିତା ଦାସ, ଇଞ୍ଜିନିୟର ଗୋପାଳ କୃଷ୍ଣ ବେହେରା, ଡକ୍ଟର ସୁଦର୍ଶନ ପଟ୍ଟନାୟକ, କବି ପଦ୍ମଜା ଶରଣ, ଡକ୍ଟର ଅମୀୟ ମହାପାତ୍ର, ପ୍ରସନ୍ନ ସ୍ୱାଇଁ, ରବିନାରାୟଣ ଦାସ, ସତ୍ୟବ୍ରତ ସ୍ୱାଇଁ ପ୍ରମୁଖଙ୍କ ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ବହୁ ସାହିତ୍ୟିକମାନେ ଉପସ୍ଥିତ ଥିଲେ।